କୋଭିଡ଼ ପାଇଁ ସମସ୍ତ ଅଫ୍ଲାଇନ୍ କ୍ଲାସ୍ ବାତିଲ ହୋଇଛି ଏବଂ ସେଥିପାଇଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ ଶିକ୍ଷା ଦର୍ପଣ ଆଜି ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଯାହାକି ଗାଇଡ଼ଲାଇନ୍ ଆସିସାରିଛି 9-8ରୁ 13-8 ପାଇଁ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଛି ସପ୍ତମ ଅଷ୍ଟମ କ୍ଷମା କରିବେ ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ତାହା ଅପଡ଼େଟ୍ ଆସିସାରିଛି ସେ ବିଷୟରେ ଆମେ ଜାଣିବା ଏବଂ ତା ସହିତ ଜାଣିବା କିଛି ଏଜୁକେସନ୍ ଅପଡ଼େଟ୍ ବାବଦରେ ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ତା ସହିତ ପ୍ରଧାନ ଶିକ୍ଷକ ଯେଉଁମାନେ କି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ତେଣୁ ଭିଡ଼ିଓଟିକୁ ପ୍ରଥମେ ଆପଣ ସେୟାର କରିନିଅନ୍ତୁ ତାପରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ଆଜିର ଯେଉଁ ଅପଡ଼େଟ୍ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ଆଜି ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣଙ୍କୁ ରହିଛି କି ଟେଲିକାଷ୍ଟର ସେଡ୍ୟୁଲ୍ ଫର୍ ଶିକ୍ଷା ଦର୍ପଣ 9-8-2021 ପାଇଁ ସିଡ୍ୟୁଲ୍ ଆସିସାରିଛି ଏବଂ ଏହା ଆପଣଙ୍କର ସିଡ୍ୟୁଲ୍ ଭିତରେ ଆପଣ ଯଦି ଦେଖିପାରୁଥିବେ ଏଠି ଆପଣଙ୍କର ସିଡ୍ୟୁଲ୍ ଦିଆଯାଇଛି ଟେଲିକାଷ୍ଟ ଭିଡ଼ିଓ କରିବା ପାଇଁ ଏଇଟା ହେଉଛି ଆପଣଙ୍କର କ୍ଲାସ୍ 6 ତାପରେ ଆପଣଙ୍କର ରହିଛି କ୍ଲାସ୍ 7 କଥା ଏବଂ ତାପରେ ଆପଣଙ୍କର କ୍ଲାସ୍ 8 କଥା ରହିଛି ଯଦି ଏହାର ଆପଣ PDF ପାଇବା ପାଇଁ ଚାହୁଁଛନ୍ତି ଏଇ ଲେଟର୍ଟି ପାଇବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି ମୋର ଟେଲିଗ୍ରାମ୍ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ ଟେଲିଗ୍ରାମ୍ ଚ୍ୟାନେଲ୍ରେ ମୁଁ ଆପଣଙ୍କ ଭିଡ଼ିଓ ପୋଷ୍ଟର 30 ମିନିଟ୍ର ଭିତରେ ମୁଁ ଆପଣଙ୍କର ଲେଟର୍ଟିକୁ ମୁଁ ପୋଷ୍ଟ କରିଥାଏ ନିଶ୍ଚିତ ଭାବରେ ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଯାହା ଯାହା ବି କ୍ଲାସ୍ ରହିଛି ଆପଣ ଜାଣିପାରିବେ ତା ଭିତରେ ଆସିଛି ସ୍ୱାଧୀନ ଦିବସ ପାଳନ ପାଇଁ ଗାଇଡ଼ଲାଇନ୍ ଆସିଛି ଯାହା ତଳପରେ କି ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ ଯଦି କହିପାରିବା ସେଇ ଗାଇଡ଼ଲାଇନ୍ ଆପଣଙ୍କୁ ମୁଁ ଦେଖାଉଛି ଯାହାକି SRC ତରଫରୁ ପ୍ରକାଶ ପାଇଛି ଯାହାକି ଆପଣଙ୍କର 7-8-2021 ପ୍ରକାଶ ପାଇଛି ଏବଂ ଅର୍ଡ଼ର ରିଲିଜ୍ ହୋଇସାରିଛି ଯେମିତିକି ଆପଣଙ୍କର ଭୁବନେଶ୍ୱର କଟକ ପୁରୀ ପାଇଁ ଗାଇଡ଼ଲାଇନ୍ ଟିକେ ସ୍ପେଶାଲ ମାନେ କୋହଳ କରାଯାଇଛି ଏବଂ ଆପଣଙ୍କର ଯେଉଁ 15 ଅଗଷ୍ଟ 2021 ଯେଉଁ ସ୍ୱାଧୀନ ଦିବସ ପାଳନ ହେବାକୁ ଯାଉଛି ଯାହାକି 11 ଦିନ 11ଟା ପର୍ଯ୍ୟନ୍ତ ସେ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କୋହଳ କରାଯିବ ଯାହା ପ୍ରିଭିୟସ୍ ଟାଇମ୍ ଆପଣଙ୍କର 31-7-2021 SRC ତରଫରୁ ଯେଉଁ ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା ତାହାର ନିଶ୍ଚିତ ଭାବରେ ଏହାକୁ କୋହଳ କରାଯାଇଛି କିନ୍ତୁ 11ଟା ପରେ ପୁନଃ ଯାହା ବି ଗାଇଡ଼ଲାଇନ୍ ରହିଥିଲା ସେହି ଗାଇଡ଼ଲାଇନ୍କୁ ପାଳନ କରାଯିବ ଏବଂ ଆପଣଙ୍କୁ ଯେଉଁ ଏଇ ଗାଇଡ଼ଲାଇନ୍ ଜରିଆରେ କୋହଳ କ'ଣ କରାଯାଇଛି ନା ଆପଣଙ୍କର ଏଇ ଯେଉଁ 3ଟି ସିଟି ରହିଛି ଆପଣଙ୍କର ଭୁବନେଶ୍ୱର କଟକ ଏବଂ ପୁରୀରେ ସେଥିରେ ଆପଣଙ୍କର ଅତି ଜୋରରେ 10 ଜଣ ହିଁ ବ୍ୟକ୍ତି ହିଁ ରୁଣ୍ଡିଭୂତ ହୋଇପାରିବେ ଏବଂ 10 ଜଣ ବ୍ୟକ୍ତି ରୁଣ୍ଡିଭୂତ ହୋଇ ଆପଣଙ୍କର ସ୍ୱାଧୀନ ଦିବସ ପାଳନ କରିପାରିବେ କିନ୍ତୁ ତା ସହିତ ସେମାନେ ଯେଉଁ ଗାଇଡ଼ଲାଇନ୍ ମିନିମମ୍ ଗାଇଡ଼ଲାଇନ୍ ଆପଣଙ୍କର ଯେମିତିକି ସୋସିଆଲ୍ ଡିଷ୍ଟାନ୍ସ ମାସ୍କ ୱେୟାର କରିବା ସାନିଟାଇଜିଂ କରିବା ଯାହା ବି ଆପଣଙ୍କର ଗାଇଡ଼ଲାଇନ୍ ରହିଛି COVID-19 ତରଫରୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ତାହାକୁ ଆପଣ ପାଳନ କରିବେ କିନ୍ତୁ ଅଲଗା ଜାଗା ଯାହା ଆପଣଙ୍କ ରହିଛି କଟକ ଭୁବନେଶ୍ୱର ପୁରୀକୁ ଛାଡ଼ିକି ଅନ୍ୟ ଜାଗାରେ ସମସ୍ତେ ଅତି ଜୋରରେ ଆପଣଙ୍କର 20 ଜଣ ଗ୍ୟାଦରିଂ ହୋଇପାରିବେ ଏବଂ COVID-19 ସେଫ୍ଟି ପ୍ରୋଟୋକଲ୍କୁ ଆଧାର କରି ସେମାନେ ସ୍ୱାଧୀନ ଦିବସ ପାଳନ କରିପାରିବେ ଏବଂ ଯାହା ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଯେଉଁ ପତାକା ଉତ୍ତୋଳନ ଉତ୍ସବ ଯେଉଁ ଅନୁଷ୍ଠିତ ହେବାର ଥିଲା ତାହା ଆପଣଙ୍କର ଗାଇଡ଼ଲାଇନ୍ ଆସିଯିବ ଗଭର୍ଣ୍ଣମେଣ୍ଟ ଅଫ୍ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ଅଦର ଗଭର୍ଣ୍ଣମେଣ୍ଟ ଅଫିସର୍ସ ତରଫରୁ କିପରି ତାହାକୁ ଫଙ୍କସନ୍ କରାଯିବ ଏବଂ କେତେଜଣ ଅଫିସ୍ ରହିବେ ଯାହାକି ଆପଣଙ୍କର ଏଇ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ତିଆରି କରାଯିବ ଯେମିତିକି ଆପଣଙ୍କର 10 ଜଣ ଷ୍ଟାଫ୍ ରହିବେ 10 ଜଣ ଷ୍ଟାଫ୍ ରହିବେ ଆପଣଙ୍କର କଟକ ଭୁବନେଶ୍ୱର ପୁରୀରେ ଏବଂ ଆପଣଙ୍କର 20 ଜଣ ଷ୍ଟାଫ୍ ରହିବେ କଟକ ଭୁବନେଶ୍ୱର ପୁରୀକୁ ଛାଡ଼ି ଅନ୍ୟ ଜିଲ୍ଲାମାନଙ୍କରେ ଏହା ହିଁ ରହିଥିଲା ଗାଇଡ଼ଲାଇନ୍ ଆପଣଙ୍କର ସ୍ୱାଧୀନତା ଦିବସ ଉପଲକ୍ଷେ ଏବଂ ତାପରେ ଆସିବା ଆମେ ନେକ୍ସଟ ଅପଡ଼େଟ୍କୁ ନେକ୍ସଟ ଅପଡ଼େଟ୍ ଆମେ ଦେଖିବା ଯେ କି ଓଡ଼ିଶା ସ୍କୁଲ ପ୍ରୋଗ୍ରାମ୍ ଅଥରିଟି ତରଫରୁ ଏକ ବଡ଼ ଅପଡ଼େଟ୍ ରହିଛି ଏବଂ ଅପଡ଼େଟ୍ଟି ଆପଣଙ୍କର 7-8-2021 ଆସିଛି ଏବଂ ଏଇ ଯେଉଁ ଅପଡ଼େଟ୍ରେ ଦିଆଯାଇଛି କି ଅବଜରଭେସନ୍ ଟୁ ବି ଟେକେନ୍ କେୟାର ଅଫ୍ ଡ୍ୟୁରିଂ ଇନକ୍ୱାରୀ ଯେତେବେଳେ ଆପଣଙ୍କର ଇନକ୍ୱାରୀ କରାଯାଉଛି ସେତେବେଳେ ପ୍ରପର୍ ଅବଜରଭେସନ୍ ହେବା ଦରକାର ପ୍ରଥମେ ପ୍ରପର୍ ପର୍ଯ୍ୟବେକ୍ଷଣ ହେବା ଦରକାର ଯାହାକି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ତରଫରୁ ଯେଉଁ କମ୍ପ୍ଲେନ୍ ଆସିଛି ଯେଉଁ ଗ୍ରିଭେନ୍ସ ଆସିଛି ସେଇ ଗ୍ରିଭେନ୍ସକୁ ଦୃଷ୍ଟି ରଖି କିଛି ପଏଣ୍ଟ ଆପଣଙ୍କର ଦିଆଯାଇଛି ଏବଂ ଏଇ ଯେଉଁ ପଏଣ୍ଟ ରହିଥିଲା ଏଇ ଯେଉଁ ଚିଠିଟି ରହିଥିଲା ତାହା DO ଏବଂ ସମସ୍ତ ବ୍ଲକ୍ ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି ଏବଂ ଏଇ ଯେଉଁ ଚିଠିରେ କେଉଁମାନେ ଇନଭେଷ୍ଟିଗେଟ୍ କରିବେ କେଉଁମାନେ ଇନକ୍ୱାରୀ କରିବେ କେଉଁ ଲେଭୁଲର କେଉଁ ଇନକ୍ୱାରୀ କରାଯିବ ଏବଂ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ ତାହା ବାବଦରେ ମଧ୍ୟ ଏଠି ସୂଚନା ଦିଆଯାଇଛି ଏବଂ ଏଇ ଯେଉଁ ଲେଟର୍ଟି ଦେଇଛନ୍ତି ଶ୍ରୀମତୀ ସୁରେଖା ତରାଇ UES ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଉସେପା ଇନଚାର୍ଜ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ର ଏବଂ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ଶିକ୍ଷକମାନଙ୍କ ପାଇଁ ପ୍ରଧାନ ଶିକ୍ଷକମାନଙ୍କ ପାଇଁ କହିବାକୁ ଗଲେ ଏକ 17 ଘଣ୍ଟି ସଦୃଶ ଏଠି ଆପଣଙ୍କୁ ମୁଁ ଡିଟେଲ୍ସରେ କହି ରଖୁଛି କି ଷ୍ଟୁଡେଣ୍ଟସ୍ ଗ୍ରିଭେନ୍ସ ଯାହାକି ଗୋଟିଏ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଛି ଯେକୌଣସି ଡିପାର୍ଟମେଣ୍ଟ ପାଇଁ ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ ତେଣୁ ଏହାର ଯେତେବେଳେ ଷ୍ଟୁଡେଣ୍ଟ ଗ୍ରିଭେନ୍ସ ଆସୁଛି ସେହି ଦିଗ ପ୍ରତି ବିଶେଷ ପ୍ରତି ଧ୍ୟାନ ଦେବା ପାଇଁ ଏବଂ କେଉଁ କେଉଁ ବେଶୀ କରି ଗ୍ରିଭେନ୍ସ ଆସୁଛି କମ୍ପ୍ଲେନ୍ ଆସୁଛି ତାହାରି ଉପରେ ଏକ ଲିଷ୍ଟ ମଧ୍ୟ ପଠାଇଛନ୍ତି ଇନଚାର୍ଜ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ମ୍ୟାଡ଼ାମ୍ ଏବଂ ଏହା ବାବଦରେ ମଧ୍ୟ କିଛି ପଏଣ୍ଟ ଏଠି
ଆପଣଙ୍କର ଦେଖାଇ ଦେଉଛି ଏବଂ ତା ବିଷୟରେ ମୁଁ ଡେସ୍କ୍ରାଇବ୍ କରୁଛି। ଆପଣଙ୍କର ମେନ୍ ପଏଣ୍ଟ ବା ପ୍ରଥମ ପଏଣ୍ଟ ଆପଣଙ୍କୁ ରଖାଯାଇଛି ଫଲ୍ସ ଭାଉଚର୍ ଅଫ୍ SSA ଗ୍ରାଣ୍ଟ, ଯେଉଁ ସର୍ଭିସ୍ ରକ୍ଷା ଅଭିଯାନ ମାଧ୍ୟମରେ ଯେଉଁ ଗ୍ରାଣ୍ଟ ଦିଆଯାଉଛି ସେଥିରେ ଫଲ୍ସ ଭାଉଚର୍ କରିଦିଆଯାଉଛି, ଯାହାଫଳରେ କି ଯେଉଁ କାମ ହେବା କଥା ସେହି କାମ ଠିକ୍ ଭାବରେ ହୋଇପାରୁନାହିଁ ଏବଂ ତା'ର ଫଲ୍ସ ଭାଉଚର୍ କରି UC ପାସ୍ କରାଯାଉଛି। ଏବଂ କେଉଁ ଆକ୍ସନ୍ ଏ ବାବଦରେ କରାଯିବ, ଯେକି ଫିଜିକାଲ୍ ଭେରିଫିକେସନ୍ କରାଯିବ ଭାଉଚର୍ ଠିକ୍ ଅଛି କି ନାହିଁ ତାହାକୁ ମଧ୍ୟ ଦେଖାଯିବ, ତା ସହିତ ମେଟେରିଆଲ୍କୁ ମଧ୍ୟ ଠିକ୍ ଭାବରେ ପରଖାଯିବ। ତାପରେ ଆପଣଙ୍କର ରହିଛି ଏକ୍ସିଡେଣ୍ଟ ଏବଂ ଫିଜିକାଲି ଇଞ୍ଜୁରୀ, ଯେଉଁଥିରେ କି ପିଲାମାନେ ଇନ୍ସିଡେଣ୍ଟାଲି ଏକ୍ସିଡେଣ୍ଟ ଘଟୁଛି କିମ୍ବା ଫିଜିକାଲି ଆହତ ହେଉଛନ୍ତି, ସେଥିପାଇଁ କ'ଣ ହୋଇଥାଏ ନା କଲେକ୍ଟରଙ୍କ ତରଫରୁ ଫାଇନାନ୍ସିଆଲ୍ ହେଲ୍ପ ରହିଥାଏ, ତାହାକୁ ଠିକ୍ ଭାବରେ ଇନକ୍ୱାରି କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ସ୍କଲାରସିପ୍ ବାବଦରେ, ଯେକି ପିଲାମାନେ ଯେଉଁ ସ୍କଲାରସିପ୍ ପାଉଛନ୍ତି ସେମାନଙ୍କର ରିନୁଆଲ୍ ଠିକ୍ ଭାବରେ ହେଉଛି କି ନାହିଁ, ଯେହେତୁ ସ୍କଲାରସିପ୍ କେବଳ ଗୋଟିଏ ବର୍ଷ ହୋଇନଥାଏ, କାହାର 2 ବର୍ଷ, କାହାର 3 ବର୍ଷ ଏହିପରି ହୋଇଥାଏ, ତାପରେ ଠିକ୍ ଭାବରେ ସ୍କଲାରସିପ୍ ତା'ର ରିନୁଆଲ୍ ଏବଂ ଟେନାବିଲିଟି ଠିକ୍ରେ କାର୍ଯ୍ୟ ହେଉଛି କି ନାହିଁ ତାରି ଉପରେ ଦୃଷ୍ଟି ଦେବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ରହିଛି କି ଯେଉଁ ଇନକ୍ୱାରି ୱାର୍କ ଯେଉଁ ରହିଛି, ଯାହା ଏଗେନ୍ଷ୍ଟରେ ଟୁ ଦ ପର୍ସନ୍ ଏଗେନ୍ଷ୍ଟ ହୁମ୍ ଦ ଏଲିଗେସନ୍ ଇଜ୍ ମେଡ଼୍, ଯାହା ଏଗେନ୍ଷ୍ଟରେ ଏଲିଗେସନ୍ ରହିଛି ତାହାକୁ ଇନକ୍ୱାରି ୱାର୍କ ଦେବା, ସେଟା ବି ମଧ୍ୟ ଗୋଟେ ପ୍ରକାର ଗ୍ରିଭେନ୍ସ ଭିତରେ ଅଣ୍ଡରରେ ଆସୁଛି। ତାପରେ ଆପଣଙ୍କ ଯେଉଁ ଇନକ୍ୱାରି ଫାଇଣ୍ଡିଙ୍ଗସ୍ ହେଉଛି ତାହା ବି ମଧ୍ୟ ଟ୍ରୁ ଅର୍ ଫଲ୍ସ ତାହାକୁ ମେଣ୍ଟେନ୍ କରାଯାଉନି, ଯାହାକି ରିମାର୍କସ୍ ବକ୍ସ ଆକ୍ସନ୍ ଟେକେନ୍ ଇଫ୍ ଟ୍ରୁ, ଆଟାଚମେଣ୍ଟ ଅଫ୍ ଇନକ୍ୱାରି ରିପୋର୍ଟ ୱିଥ୍ ଆକ୍ସନ୍ ଟେକେନ୍ ଇଜ୍ ମାଣ୍ଡାଟୋରୀ, ଏବଂ ଆପଣ ଇନକ୍ୱାରି ରିପୋର୍ଟ ଅନୁଯାୟୀ ଆକ୍ସନ୍ ଯେଉଁ ନେବା କଥା ସେଇ ଆକ୍ସନ୍ ଠିକ୍ ଭାବରେ ରହୁଛି କି ନାହିଁ ତାରି ଉପରେ ମଧ୍ୟ ଏଠି ଗ୍ରିଭେନ୍ସ ରହିଛି। ତା ଛଡ଼ା ଆପଣଙ୍କର ଯେଉଁ ରହିଛି ଅନ୍ ୟୁଟିଲାଇଜେସନ୍ ଅଫ୍ ଗ୍ରାଣ୍ଟ ଡ୍ୟୁ ଟୁ ନନ୍ କୋପରେସନ୍ ଅଫ୍ ନନ୍ ଫର୍ମେସନ୍ ଅଫ୍ SMC, ଯିଏକି ଆପଣଙ୍କର ଯେଉଁ SMC ଫର୍ମେସନ୍ ହୋଇପାରୁନି ଏବଂ ଯାହାଦ୍ୱାରା କି ଯେଉଁ ଗ୍ରାଣ୍ଟ ବା ଯେଉଁ ପଇସା ଖର୍ଚ୍ଚ ହେବା କଥା SMC ସହଯୋଗରେ, କାହିଁକି SMC ଅସହଯୋଗ କରୁଛି ସେ ବାବଦରେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ଯେଉଁ ଇନକ୍ୱାରି ଡେଡ୍ଲାଇନ୍ ରହିଛି, ସେ ଡେଡ୍ଲାଇନ୍ ପୁରି ଯାଉଥିଲେ ମଧ୍ୟ ଇନକ୍ୱାରି ହେଉନାହିଁ, ଇନକ୍ୱାରି ଠିକ୍ ଭାବରେ ହେଉନାହିଁ, ଯାହାକି ଗ୍ରିଭେନ୍ସ ଏବଂ ଗ୍ରିଭେନ୍ସ ଆସିଛି ତାରି ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଏବଂ ଆପଣଙ୍କର ଲେଟ୍ ଏରାଇଭାଲ୍ କଥା ଯେଉଁ କୁହାଯାଉଛି କି ଇନକ୍ୱାରି ଟୁ ବି ଡନ୍ ଏଟ୍ ଦ ଟାଇମ୍ ଅଫ୍ ଓପନିଂ ଆୱାର ଓନ୍ଲି, ଯେଉଁ ଇନକ୍ୱାରି କରାଯିବ ତାପରେ ଠିକ୍ ଭାବରେ ଠିକ୍ ସମୟରେ ଠିକ୍ ଜିନିଷ କରାଯିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ଏବଂ ଆପଣଙ୍କର ଆଉ ଗୋଟେ ପଏଣ୍ଟ ରହିଛି ସର୍ଟେଜ୍ ଅଫ୍ ଟିଚର୍, ଯିଏକି କୌଣସି ସ୍କୁଲରେ ଟିଚର୍ ରହୁନାହାନ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟ ତରଫରୁ କମ୍ପ୍ଲେନ୍ ରହୁଛି ସେ ବାବଦରେ ମଧ୍ୟ ଏଠି ଗ୍ରିଭେନ୍ସ ଦିଆଯାଇଛି। ଆପଣଙ୍କର ହାଇସ୍କୁଲ ରିଲେଟେଡ୍ କେସ୍ ମଧ୍ୟ ରହିଛି, ହାଇସ୍କୁଲ ରିଲେଟେଡ୍ କେସ୍ କହିବାକୁ ଗଲେ ଯେମିତିକି କିଛି ହାଇସ୍କୁଲ ରିଲେଟେଡ୍ କେସ୍ କହିବାକୁ ଗଲେ ଯେମିତି କିଛି ଗ୍ରାଣ୍ଟ କଥା କହିବା, ଯେଉଁ ଉପର ମ୍ୟାଟର ଆମେ କଥା କହିଲେ, SMC କୋପରେସନ୍ କଥା କହିପାରିବା, ଟିଚରଙ୍କ ସର୍ଟେଜ୍ କଥା ଆମେ କହିପାରିବା, ସେମିତି କିଛି ଆସୁଛି ଯାହାକି ହାୟର ଅଥରିଟି ଏହାକୁ ସଲ୍ଭ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ରହିଛି ରିକ୍ୱାୟାରମେଣ୍ଟ ଅଫ୍ ରୁମ୍ସ ଫର୍ ରିପେୟାରିଂ ୱାର୍କ, ଆପଣଙ୍କର ଯେଉଁ ରୁମ୍ସ ରହିଛି, ରୁମ୍ର ଆବଶ୍ୟକତା ରହିଛି ଏବଂ କିଛି ରୁମ୍ ରହିଛି ଯାହାକି ରିପେୟାରିଂ ବା ତା'ର ମରାମତି କାର୍ଯ୍ୟ ଆବଶ୍ୟକ କରୁଛି, ତାରି ଉପରେ ମଧ୍ୟ ପିଲାଙ୍କ ଗ୍ରିଭେନ୍ସ ରହିଛି। ତାପରେ ଆପଣଙ୍କର ରହିଛି ରିଟର୍ନ ଅଣ୍ଡର କ୍ଲାରିଫିକେସନ୍ ସାଉଟ୍ ଅପ୍ସନ୍, ଏବଂ ଆପଣ ଯେଉଁ କ୍ଲାରିଫିକେସନ୍ ଦିଆଯାଏ, ଯେଉଁକି ଯାହା ପ୍ରୋବ୍ଲେମ୍ ଆସିଥାଏ ତା'ର ଯେଉଁ କ୍ଲାରିଫିକେସନ୍, ତା'ର ଠିକ୍ ଭାବରେ ରିଟର୍ନ ହେଉନି, ଫେରସ୍ତ ଠିକ୍ ଭାବରେ କ୍ଲାରିଫିକେସନ୍ ଦିଆଯାଉନି, ସେଥିପାଇଁ ମଧ୍ୟ ରହିଛି। ତାପରେ ଆପଣଙ୍କର ପଏଣ୍ଟ ରହିଛି ଡେପୁଟେସନ୍ ଅଫ୍ ଟିଚର୍, କି କେୟାର୍ ସୁଡ୍ ବି ଟେକେନ୍ ଦ୍ୟାଟ୍ ନୋ ସ୍କୁଲ୍ ସୁଡ୍ କ୍ଲୋଜ୍ ଡ୍ୟୁ ଟୁ ଡେପୁଟେସନ୍ ଅଫ୍ ଟିଚର୍, ଯେମିତି କୌଣସି ଟିଚର୍ଙ୍କୁ ଡେପୁଟେସନ୍ କରାଯିବା ଦ୍ୱାରା ଯିଏକି ଟିଚର୍ମାନେ ଫାଙ୍କା ରହୁଛନ୍ତି ଏବଂ ଯାହାଫଳରେ କି ସ୍କୁଲ୍ କାର୍ଯ୍ୟ ବା ପାଠପଢ଼ା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସେ ବିଷୟରେ ମଧ୍ୟ ଅପଡ଼େଟ୍ ଦେବା ପାଇଁ ବା ସେ ବିଷୟରେ ଠିକ୍ ଭାବରେ ଇନକ୍ୱାରି କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ରହିଛି ରିପୋର୍ଟ ୱିଦାଉଟ୍ ସିଗ୍ନେଚର୍, କି ରିପୋର୍ଟ କରାଯାଉଛି କିନ୍ତୁ ସିଗ୍ନେଚର୍ ଦିଆଯାଉନି, ଯେଉଁଟାକି ସ୍କୁଲ୍ ପଏଣ୍ଟ ହେଉ କିମ୍ବା ଅଫିସ୍ ପଏଣ୍ଟ ହେଉ, ଯାହାକି ରିପୋର୍ଟ କରାଯାଉଛି ଯେ ଏତିକି ପିଲା ଏତିକି ଏଆ ଜିନିଷ ରହିଛି କିନ୍ତୁ ତଳେ ସିଲ୍ ଏବଂ ସାଇନ୍ ରହୁନି, ଯାହାକି ମଧ୍ୟ ଏକ କମ୍ପ୍ଲେନ୍ ଭିତରକୁ ଆସିଛି। ତାପରେ ଆପଣଙ୍କର ରହିଛି ରିପେୟାରିଂ ଅଫ୍ ଟ୍ୟୁବ୍ୱେଲ୍, ପାନୀୟ ବ୍ୟବସ୍ଥା ନିଶ୍ଚିତ ଭାବରେ ଆବଶ୍ୟକତା ରହିଥାଏ, ତେଣୁ ଟ୍ୟୁବ୍ୱେଲ୍ର ରିପେୟାରିଂ ନିହାତି ଭାବରେ ଆବଶ୍ୟକତା ରହିଥାଏ, ଖରାଦିନ ହେଉ, ବର୍ଷାଦିନ ହେଉ କିମ୍ବା ଶୀତଦିନ ହେଉ, ତାର ଉପରେ ମଧ୍ୟ ଗ୍ରିଭେନ୍ସ ରହିଛି ଏବଂ ଆକର୍ଡିଙ୍ଗଲି କାର୍ଯ୍ୟ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ରହିଛି ଆଟାଚମେଣ୍ଟ ଅଫ୍ ରଙ୍ଗ୍ ରିପୋର୍ଟ, ଯେଉଁ ରିପୋର୍ଟ ଦିଆଯାଉଛି ତା'ର କିଛି ସଠିକତା ନଥାଏ, ଯେଉଁ ରିପୋର୍ଟ ଦିଆଯାଉଛି ତା'ର କିଛି ବାସ୍ତବତା ନଥାଏ, ଏଠି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହୁଛି। ତାପରେ ଆପଣଙ୍କ ହେଉଛି କମ୍ପ୍ଲିଟ୍ ଅଫ୍ ବିଓ ସଜେସନ୍, DODP ସୁଡ୍ ଥିଙ୍କ୍ ଓଭର୍ ଦ ସଜେସନ୍ ଗିଭେନ୍ ବାଇ ବିଓ, କମ୍ପ୍ଲିଟ୍ ଦ କେସ୍ ଆକର୍ଡିଙ୍ଗଲି, ଯେଉଁ କେସ୍ ଗୁଡ଼ିକ ଦିଆଯାଇଛି ତାହାକୁ ବିଓଙ୍କ ଯେଉଁ ରିପୋର୍ଟ ଦିଆଯାଇଛି ତାହାକୁ DODP ଠ୍ୟାବ୍ରେ ଠିକ୍ ଭାବରେ ଭାବିବେ ଏବଂ ସଜେସନ୍ ନେବେ ବିଓଙ୍କ ଠାରୁ। ତାପରେ ଆପଣଙ୍କର ରହିଛି ସାଇଜ୍ ଅଫ୍ ଦ ରିପୋର୍ଟ, ଦ ସାଇଜ୍ ଅଫ୍ ଦ ରିପୋର୍ଟ ସୁଡ୍ ନଟ୍ ଏକ୍ସିଡ୍ 1 MB ଫର୍ ଅନ୍ଲାଇନ୍ ଅପ୍ଲୋଡ଼ିଙ୍ଗ, ଯେତେବେଳେ ଅନ୍ଲାଇନ୍ ଅପ୍ଲୋଡ଼ିଙ୍ଗ ହେଉଛି ସେତେବେଳେ ସାଇଜ୍ ଯେଉଁ ରହିଛି ତାହା 1 MB ରୁ ଅଧିକା ହେବା ଦରକାର ନାହିଁ, ଯଦି ବି ଅଧିକା ରହୁଛି ତାକୁ ସର୍ଟେଜ୍ କରାଯିବ। ତାପରେ ଆପଣଙ୍କର ରହିଛି ନଟ୍
pertaining option if any case returned under non pertaining option is to be forwarded to the correct organization अर्थात आपनकर जो organization पहुंचबा कथा से organization ठीक बारे पहुंच पारुनी जहां फले के जो कार्य होबा कथा से कार्य विलंबित होउची ए ए रिपोर्ट रहीची निश्चित भाबे आपन आपन दृष्टि देबे एवं शिक्षक मानक पई बहुत गुडी केस मध्ये रहीची ता ऊपर आपन दृष्टि देई निश्चित भाबे कार्य करिवे जहां के शिक्षक मानक पई एक सतर्क घंटी ता ऊपर एक बडो अपडेट आसीची जहां आपन जानिथिबे जहां की वर्तमान कोर्ट रे विचाराधीन रहीची ए जो फोटो रे देखिचंती उभय ग्रामवासी पिला माने केपरि राज रास्ता रे बसी रास्ता को रोक करिचंती एवं आगर बसिचंती जने पताकाधारी व्यक्ति बेटटी रहूची अंडा चावल रखी छात्र छात्रीकर जातीय राजपथ अवरोध कारण हेउची सेही स्कूल मिश्रण जहां की वर्तमान मान्यवर हाईकोर्ट को निकट रे वर्तमान पई विचाराधीन रहीची एवं विचाराधीन अवस्था रे फर्स्ट बेंच रो राय को वर्तमान पई सेकंड बेंच ताकू रद्द करिचंती एवं स्टे मध्ये रखिचंती किंतु वर्तमान कथा हउची जे की जो छात्र छात्री माने जो मोहन पछी उच्च प्राथमिक विद्यालय रो शिक्षार्थी माने से माने राज्य स्तर के आसीचंती एवं से मानकर जुक्ति बाडीचंती कि स्कूल को 3-4 किलोमीटर दूर रे एक स्कूल सहित मिश्रण करा जायछि जहां फल रे से माने रास्ता रोक करिचंती छात्र छात्री माने अंडा चावल रखी के एबोली करिचंती बुली से जुक्ति देइचंती एवं छात्र छात्री के सह अभिभावक माने मध्ये अभिजोग करिचंती कि कम संख्यक पिला थिबार स्कूल को उठि जेबो बुली परजंग ब्लॉक शिक्षा अधिकारी से मानको प्रथम कहि दिले किंतु परे स्कूल आ उठिबनि बुली से कहि दिले किंतु स्कूल रे आ नाम लेखा बने बुली जानिबा परे से माने आज आंदोलन को उलाइतवा कहिचंती जत बेला जानिले जे ताको स्कूल आ नाम लेखा हबो नै सेति पई से बाध्य होइला राजस्थान को आसीचंती एवं निजर दाबी को उठाइचंती एवं अभिभावक को माई जुक्ति उठाइचंती जे स्कूल उठिबो नै बुली प्रतिश्रुति देथिले प्रथमे मोहन पछि प्रतिश्रुति दिया जायथिला किंतु परवर्ती अवस्था रे ना लेखा न जिबा स्कूल न खुला जिबा एक प्रश्नवाची सृष्टि करथिला ताको मन रे एवं सेठा को जाउथिबा रास्ते रे हाथी परवर्ती अवस्था रे से जो जुक्ति बाडीचंती निश्चित भाव रे एक ग्रहण योग्य जुक्ति जे कि मोहन पछि गांठर प्राय 3-4 किलोमीटर दूर रे आको स्कूल थिले सुद्धा सेठा को छोटो छोटो पिला माने जिबा संभव पर नुहे सेठा को जाउथिबा रास्ते रे हाथी उपद्रव करंती तेनु मोहन पछि रे स्कूल चालू बोली से एठी दाबी जणाइचंती एवं जते बेले खबर लेखा जायतिला सेते बेले 4 रु अधिक घंटा समय हला छात्र आदि समान अभिय माने धारणा रे बसी रहिचंती सेति पई सेठा रे 149 जातीय राजपथ दुई पार्श्व रे 100 100 गाडी अटकी रहिची घटना स्थल रे कोनोसे अधिकारी मध्ये पहुंचि पारि नाथि कि सेमानक प्रतिक्रिया मध्ये मिलि पारि नाही वर्तमान सुधा जदि आमे कहिबा को जिबा एहि तैला आजर अपडेट आशा करबी वीडियो डी आपनक पई हेल्पफुल एवं वीडियो डी आपन शेयर करबे चैनल को सब्सक्राइब करबे रहली पुनि देखा माने नेक्स्ट वीडियो नेक्स्ट अपडेट सहित जय हिंद।